ମୟୂରଭଞ୍ଜ ଭଳିଆ ଏକ ବଡ ଜିଲ୍ଲା, ସବୁଠାରୁ ଓଡିଶାରେ ବଡ ଜିଲ୍ଲା, କିନ୍ତୁ ମୋ ଏଇ ଜିଲ୍ଲାରେ ଜନ୍ମ ବି ମୋର। ଏଠିକାର ବାସିନ୍ଦା ମାନେ ସାଧାରଣତଃ ସରକାରୀ ଯୋଜନା ବାବଦରେ ଜାଣିପାରୁନାହାନ୍ତି। ତେଣୁ ଆମେ ସବୁବେଳେ ପ୍ରଚେଷ୍ଟାରେ ଅଛୁ କିଭଳି ଭାବରେ ମୟୂରଭଞ୍ଜର ଲୋକମାନେ କିଭଳି ଭାବରେ ସରକାରୀ ଯୋଜନା ଅଧିକରୁ ଅଧିକ ତାର ଲାଭ ନେଇପାରିବେ। ଯେମିତିକି ଆମ ଜିଲ୍ଲା ଶିଳ୍ପ କେନ୍ଦ୍ର ତରଫରୁ କେନ୍ଦ୍ର ସରକାର ଆଉ ମିଳିତ ରାଜ୍ୟ ସରକାରଙ୍କର ମିଳିତ ତତ୍ତ୍ୱାବଧାନରେ ଅଣୁ ଖାଦ୍ୟ ପ୍ରକ୍ରିୟାକରଣ ବା ପିଏମ୍ଏଫ୍ଏମ୍ଇ ଯୋଜନା ଲୋକମାନଙ୍କ ପାଇଁ ହିଁ ତିଆରି ହେଇଛି, ଯୋଉ ଯୋଜନାରେ ଲୋକମାନେ ଖାଦ୍ୟ ଜନିତ ବ୍ୟବସାୟ କରି ଆତ୍ମନିର୍ଭର ହେଇପାରିବେ। ଏବଂ ୟାର ଗୋଟିଏ କଥା ଆପଣ ଜାଣିଲେ ଖୁସି ହେବେ, ଏଇ ୟାର ସବସିଡି ବହୁତ ସରଳ ଆଉ ସହଜରେ 35% ହିସାବରେ ଜଣକୁ ମିଳିଥାଏ। ଆଉ ଏଇ ଯୋଜନାରେ କୋଉ କୋଉ ବ୍ୟବସାୟ ଆମେ କରିପାରିବା ନା ଖାଦ୍ୟର ଯେକୌଣସି ବ୍ୟବସାୟ ଯାହାକି ଏକ ନୂତନତ୍ଵ ଆଣି ଦଉଥିବ। ଯେମିତି ଆପଣ କୁହନ୍ତୁ ମୁଢି, ବଡି, ପାମ୍ପଡ, ମିକ୍ସଚର, ବିସ୍କୁଟ, ବେକେରୀ, ଆଇସ୍କ୍ରିମ, ଏଇ ତେଲ ପେଡା ମେସିନ ବା ଗାଁରେ ଯୋଉମାନେ ଅଟା କଳ ବସଉଛନ୍ତି, ଏସବୁ ଆସୁଛି ଆମର ଖାଦ୍ୟ ଯୋଜନା ଭିତରେ, ଯେମିତିକି ପିଏମ୍ଏଫ୍ଏମ୍ଇ ସ୍କିମ୍ ଭିତରେ। ତେଣୁ ଜାଣିଲେ ଯାଇକିନା ଲୋକମାନେ କିଭଳି ଆବେଦନ କରିପାରିବେ। ଲୋକମାନେ ସାଧାରଣତଃ କିସ ହଉଛି କି ବିଭିନ୍ନ ଜାଲ ସଂସ୍ଥା ସବୁ ଘୁରି ବୁଲୁଛନ୍ତି, ସେମାନଙ୍କ ଦ୍ଵାରା ଠକାମିର ଶିକାର ହେଉଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କର ମିଡିଆ ମାଧ୍ୟମରେ ଯୋଉ ଲୋକମାନେ ବି ଖାଦ୍ୟ ଜନିତ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି ବା ପିଏମ୍ଏଫ୍ଏମ୍ଇ ଯୋଜନା ଜିଲ୍ଲା ଶିଳ୍ପ କେନ୍ଦ୍ର ଜରିଆରେ ନବା ପାଇଁ ଚାହୁଁଛନ୍ତି, ହଁ ଏଥିରେ ଆପଣମାନଙ୍କୁ ଆଉ ଗୋଟେ ସୂଚାଇ ଦିଏ, ଯୋଉମାନଙ୍କ ପାଖରେ ବି ପଇସା ନାହିଁ ସେମାନେ ବ୍ୟାଙ୍କରୁ ସିଧାସଳଖ ଆମ ଜିଆଇସି ଜରିଆରେ ଲୋନ ନେଇ ମଧ୍ୟ ଏହାକୁ କରିପାରିବେ। ମାନେ ଇଏ ଏକ ଯୁଗାନ୍ତକାରୀ ଯୋଜନା, ଯୋଉଥିରେ କି ସେମାନେ ସବସିଡି ମଧ୍ୟ ଠିକ ସମୟରେ ପାଆନ୍ତି ଆଉ ଶୀଘ୍ର ପାଆନ୍ତି। ଯୋଉମାନେ ଠକାମିରେ ଶିକାର ହଉଛନ୍ତି ସେମାନଙ୍କୁ ମୁଁ କେବଳ ଅନୁରୋଧ କରିବି ସେମାନେ ଜିଲ୍ଲା ଶିଳ୍ପ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ଏବଂ ମୁଁ ମୋ ନମ୍ବର ମଧ୍ୟ ଆପଣଙ୍କ ମିଡିଆ ମାଧ୍ୟମରେ ସେୟାର କରିଦଉଛି ଯେ 6372494519। ଏଇ ନମ୍ବରରେ ମତେ ମଧ୍ୟ ସିଧାସଳଖ ମୟୂରଭଞ୍ଜର ଲୋକମାନେ ଯୋଗାଯୋଗ କରି ଖାଦ୍ୟ ଜନିତ ବ୍ୟବସାୟ କିଭଳି ଭାବରେ କରିପାରିବେ ଏବଂ କିଭଳି ଭାବରେ ଆତ୍ମନିର୍ଭର ବନିପାରିବେ ସେ ଦିଗରେ ମତେ ଫୋନ କରି ମଧ୍ୟ ସାହାଯ୍ୟ ନେଇପାରିବେ। କାରଣ ପିଏମ୍ଏଫ୍ଏମ୍ଇ ଯୋଜନା ସାଧାରଣତଃ ଅନଲାଇନରେ ଆପ୍ଲାଏ ହେଇଥାଏ, କିନ୍ତୁ ସବୁ ଜାଗାରେ ହୁଏ ନାହିଁ। ଇଏ ଜିଲ୍ଲା ଶିଳ୍ପ କେନ୍ଦ୍ରରେ ଆବେଦନ ହେଇଥାଏ। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତେ ଆସନ୍ତୁ, ଖାଦ୍ୟ ଜନିତ ବ୍ୟବସାୟ କରନ୍ତୁ ଏବଂ ଆତ୍ମନିର୍ଭର ହୁଅନ୍ତୁ, ସରକାରଙ୍କ ଯୋଜନାର ଲାଭ ଉଠାନ୍ତୁ। ଧନ୍ୟବାଦ।